ବିଜେଡିରୁ ନରେଶ ଚନ୍ଦ୍ର ମହାନ୍ତି ସସ୍ପେଣ୍ଡ। ଯାଜପୁର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏ ସୂଚନା ଦେଇଛନ୍ତି। ବିଜେଡିରୁ ନରେଶ ଚନ୍ଦ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ନରେଶ ଚନ୍ଦ୍ର ମହାନ୍ତି ଯିଏକି ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଥିଲେ, ନରେଶ ମହାନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଦଳରୁ ସସ୍ପେଣ୍ଡ କରାଯାଇଛି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏ ସୂଚନା ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଛି, ସସ୍ପେଣ୍ଡ କରାଯାଇଛି। ବିଜେଡିରୁ ନରେଶ ଚନ୍ଦ୍ର ମହାନ୍ତି ସସ୍ପେଣ୍ଡ ହୋଇଛନ୍ତି। ପ୍ରିୟ ପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରିୟ, ଯାହା ସୂଚନା ରହୁଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନରେଶ ଚନ୍ଦ୍ର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି, କ'ଣ ସୂଚନା ରହୁଛି? ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଅନୁଶାସନରେ ବିଶ୍ୱାସ କରିଛି, ଆଉ ଏଇ ଅନୁଶାସନ ଯୋଗୁଁ ହିଁ ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅନୁଶାସନ ଭିତରେ ଦଳକୁ ଚଲେଇଛନ୍ତି, ଆଉ ତା ସହ ରାଜ୍ୟକୁ ଚଲେଇଛନ୍ତି, ଯାହାର ଆମେ ସବୁବେଳେ ଆମେ ପ୍ରତିଫଳନ ଦେଖି ଆସୁଛୁ ନିର୍ବାଚନ ଗୁଡିକରେ। ନରେଶ ମହାନ୍ତିଙ୍କ କଥା ଯଦି କହିବା, ସେ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ଜିତିଥିଲେ, ଜିଲ୍ଲା ପରିଷଦ ସଭାପତି ଯାଜପୁରରେ ଥିଲେ, ଆଉ ତାଠୁ ବଡ କଥା ଦଳ ତାଙ୍କୁ ଯାଜପୁର ଜିଲ୍ଲା ବିଜେଡି ସଭାପତି ମଧ୍ୟ ଗୋଟେ ସମୟରେ କରିଥିଲା। ତେଣୁ ଦଳ ତାଙ୍କୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା, କିନ୍ତୁ ଯାଜପୁର ଏପରି ଗୋଟେ ଜିଲ୍ଲା, ଯାଜପୁରର ଯୋଉ ଜିଲ୍ଲା କଥା କହିବା, ସେଠି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଉ ଲୋକସଭା ବି ବିଜୁ ଜନତା ଦଳ ଦଖଲ କରିଛି। ତେଣୁ ସେ ଦଳରେ ବିଜୁ ଜନତା ଦଳ ସଂଗଠନଟା ବହୁତ ମଜବୁତ ରହିଛି। ଏପରି ସ୍ଥିତିରେ ଜଣେ ଭେଟେରାନ୍ ନେତା ହେଇ ମଧ୍ୟ ନରେଶ ମହାନ୍ତି ଯେଉଁପରି ଭାବେ ଦଳ ବିରୋଧୀ କାର୍ଯ୍ୟ କଲେ, ଦଳୀୟ ନେତାଙ୍କ ସହ ରହିଲେ ନାହିଁ, ତାଙ୍କ ଦଳ ତାଙ୍କ ବ୍ୟାକଗ୍ରାଉଣ୍ଡ ରହୁଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ, ତେଣୁ ସେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ, ଦଳର ଯେଉଁ ସବୁ କାର୍ଯ୍ୟ ରହିଲା ତାଠାରୁ ନିଜକୁ ବିରତ ରଖି ଅନ୍ୟାନ୍ୟ ଅନୁଶାସନ ଭଙ୍ଗ କଲେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗୋଟେ ଦଳର ପ୍ରକ୍ରିୟା ଯୋଉଟା ଦଳର ବାୟଲରେ ଲେଖା ହେଇଛି, କାରଣ ଏଇଟା ଭୟ କାହା ମନରେ ସୃଷ୍ଟି କରିବାକୁ ନାହିଁ, ଏଇଟା ଏଥିପାଇଁ ଯେ ଗୋଟେ ଅନୁଶାସନର ଦଣ୍ଡି ଭିତରେ ସମସ୍ତେ ରହିଲେ ଦଳ କିପରି ଆଗକୁ ଯାଇପାରିବ। ସେଇ ଗୋଟିଏ କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ସମୟରୁ ସେ ରାଜ୍ୟର ତାଙ୍କ ମନ୍ତ୍ରିମଣ୍ଡଳର ଦୁର୍ନୀତିଗ୍ରସ୍ତ ଅଫିସର ବା ବିଧାୟକ ମାନେ ହୁଅନ୍ତୁ ବା ଅନ୍ୟମାନେ, ସେ ଯିଏ ବି ଅନୁଶାସନ ଭଙ୍ଗ କରିଛନ୍ତି ସେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳ ଉପରେ କେହି ନୁହେଁ, ଓଡ଼ିଶା ଉପରେ କେହି ନୁହେଁ, ଏ ହେଉଛି ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା, ଆଉ ତାକୁ ଦେଖି ହିଁ ସେ ଅନୁଶାସନ ଭଙ୍ଗ କରୁଥିବା ଦଳୀୟ କର୍ମୀଙ୍କ ବିରୋଧରେ ସବୁ ଟିପ୍ପଣୀ ନେଇ ସବୁ ରିପୋର୍ଟ ନେବା ପରେ ସେ ଆକ୍ସନ ନେଇଛନ୍ତି। କାରଣ ଯେତେବେଳେ ନରେଶ ମହାନ୍ତିଙ୍କ କଥା ହେଉଛି, ଦଳ ତାଙ୍କୁ ଅନେକ ସୁଯୋଗ ଦେଇଛି, ଅନେକ ପଦବୀ ମଧ୍ୟ ଯାଜପୁର ଜିଲ୍ଲାରେ ଦେଇଥିଲା, ଏସବୁ ସ୍ଥିତିରେ ଯେତେବେଳେ ସେ ଅନୁଶାସନ ଭଙ୍ଗ କରୁଛନ୍ତି, ନିଶ୍ଚିତ ତାହା ଦଳ ବିରୋଧୀ କାର୍ଯ୍ୟ ବୋଲି ହିଁ ଧରାଯିବ, ଯେଉଁଥିପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ସମସ୍ତ ସୂଚନା ପାଇଁ।